ବନ୍ଧୁ, ଆଜି ଆମେ ଜାଣିବା କୌଣସି ମାନେ ସମସ୍ୟାର ସମାଧାନ କରିବା ପାଇଁ ଝଗଡ଼ା ମାରପିଟ ଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇନଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, କେମିତି ବଡ଼ ବଡ଼ ସମସ୍ୟାର ସମାଧାନ ହୋଇଥାଏ, ତେବେ ଜାଣିବା ଦରକାର। କେବଳ ମୋ ବ୍ୟକ୍ତିଗତ ମତାମତରେ ହିଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, କେବଳ ଆଲୋଚନା ମାଧ୍ୟମରେ ହିଁ ଯେତେ ବଡ଼ ମାନେ ସମସ୍ୟା ଥାଉ, ସମାଧାନ ନିଶ୍ଚିତ ହୋଇପାରିବ, ସମାଧାନର ରାସ୍ତା ନିଶ୍ଚିତ ବାହାରି ପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ। ମୋର ଭିଡ଼ିଓଟି ଶୁଣିବା ପରେ ଆପଣମାନେ ଚିନ୍ତା କରନ୍ତୁ ମୋ ମତାମତ କେମିତି ଲାଗୁଛି। ତେବେ ଯେତେ ବଡ଼ ସମସ୍ୟା ହେଲେ ବି, ଯେତେ ବଡ଼ ଝଗଡ଼ାଝାଟି ହେଉ, ସେ ଯେକୌଣସି ସମସ୍ୟା ହେଉ, ସମସ୍ୟା କେବଳ ଆଲୋଚନା ମାଧ୍ୟମରେ ହିଁ ଯେତେ ବଡ଼ ସମସ୍ୟା ସମାଧାନ ହୋଇଥାଏ। କୌଣସି ମାଡ଼ପିଟି ଦ୍ୱାରା ନୁହେଁ, କୌଣସି ଝଗଡ଼ାଝାଟି ଦ୍ୱାରା ନୁହେଁ, କେବଳ ଆଲୋଚନା ଦ୍ୱାରା ହିଁ ଯେତେ ବଡ଼ ସମସ୍ୟା ଥିଲେ ନିଶ୍ଚିତ ଭାବରେ ସମାଧାନ ହୋଇଥାଏ। ତା ମାନେ ନୁହେଁ କାହାର ବଳ ଅଛି କିଏ ପିଟି ଦେବ, କାହାର ବଳ ନାହିଁ ସିଏ ମାଡ଼ ଖାଇବ। ଏଇଟା ଠିକ୍ ନୁହେଁ। ମୋ ମତରେ ଏଇଟା ଠିକ୍ ନୁହେଁ। କେବଳ ଯେତେ ବଡ଼ ସମସ୍ୟା ଥିଲେ ମଧ୍ୟ କେବଳ ଆଲୋଚନା, ଉଭୟ ପକ୍ଷଙ୍କର ଆଲୋଚନା, ସାମ୍ନାସାମ୍ନି ଆଲୋଚନା ମାଧ୍ୟମରେ ହିଁ ସବୁକିଛି, ସବୁ ସମସ୍ୟାର ସମାଧାନ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି କେବେ କୌଣସି ସମସ୍ୟା ଥାଏ, କେବଳ ଆଲୋଚନା ମାଧ୍ୟମରେ ହିଁ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା, ଏହା ହିଁ ମୋ ବ୍ୟକ୍ତିଗତ ମତାମତ। କ'ଣ ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ କହିଲି ନା? ଆଉ ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ ଶିକ୍ଷା ସମ୍ବନ୍ଧୀୟ ଆଉ ଜାଣିପାରିବେ ତଥ୍ୟ। ଆଉ ମାତ୍ର ଆପଣଙ୍କର ଗୋଟେ ସେକେଣ୍ଡର କାମ। ଆଉ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ନିଶ୍ଚିତ ଦେଖିପାରିବେ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ଆସିବ, ନିଶ୍ଚିତ ଆପଣମାନେ ଦେଖିପାରିବେ। ଆଉ ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେତେ ବଡ଼ ସମସ୍ୟା ଥିଲେ ମଧ୍ୟ କେବଳ ଆଲୋଚନା ମାଧ୍ୟମରେ ସବୁ ସମସ୍ୟା ସମାଧାନ ନିଶ୍ଚିତ ହୋଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ।